ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କ ବିଷୟରେ। ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କର ନାମ ଥିଲା ସ୍ୱର୍ଣ୍ଣମୟୀ। ଗୋପବନ୍ଧୁ ଦାସ ଓଡ଼ିଆ ମାଟିରେ ଜନ୍ମ ନେଇ ଓଡ଼ିଆବାସୀଙ୍କୁ ତଥା ସମଗ୍ର ବିଶ୍ୱଙ୍କୁ ଦେଇ ଯାଇଥିଲେ। ବିଧିର ବିଧାନ ଥିଲା ଜନତାର ସେବା କରି ଅମୃତକୁ ଅନୁସନ୍ଧାନ କରିବା। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଥିଲା ଆଦର୍ଶ ନିଷ୍ଠ ବ୍ୟକ୍ତିତ୍ୱ ବିଦ୍ୟମାନ ଥିଲା। ମାନବବାଦୀ ଦୃଷ୍ଟିରେ ମଣିଷକୁ ଭଲ ପାଇବା, ସ୍ନେହ କରିବା, ପରର ଦୁଃଖ ଦେଖି ଦୂର କରିବାରେ ମାନବିକତା ମୂଲ୍ୟବୋଧ ସାର୍ଥକ କରିଥିଲେ। ଯେଉଁ ମନୁଷ୍ୟ ସବୁ ପ୍ରାଣୀମାନଙ୍କର ହାନି ଲାଭ, ଦୁଃଖ ସୁଖକୁ ନିଜ ଆତ୍ମା ତୁଲ୍ୟରେ ଦେଖେ ଏବଂ ସମସ୍ତ ପ୍ରକୃତି ଆଦି ପଦାର୍ଥ ଗୁଡ଼ିକରେ ପରମେଶ୍ୱରକୁ ବ୍ୟାପକ ଜାଣିପାରେ, ସେ କେବେ ସଂଶୟକୁ ପ୍ରାପ୍ତ ହୁଏ ନାହିଁ। ଗୋପବନ୍ଧୁ ଦାସ ସେ ଦେହର ଯତ୍ନ ନ ନିଅନ୍ତୁ ପଛେ, ତାଙ୍କ ନିଜର କପାଳ ସବୁବେଳେ ଦର୍ପଣ ପରି ଦିଗ ଦିଗ ଦିଶେ। ସବୁବେଳେ ଶାନ୍ତ ମୂର୍ତ୍ତି, ଶାନ୍ତ ନିରୀହ ଦୃଷ୍ଟି। ସେ ମଣିଷ ହୋଇ ତାଙ୍କଠାରେ କ୍ରୋଧର ଲକ୍ଷଣ ନଥିଲା। ସବୁବେଳେ ଲୋକଙ୍କ ପାଇଁ ବ୍ୟାକୁଳ। ତାଙ୍କ ପରିବାର ଚଳଣି ଭିତରେ ତାଙ୍କ ପାଖରେ କାହାର ବି ଯଦି କୌଣସି କାମ ଥାଏ, ହଠାତ୍ ତାଙ୍କ ପାଖକୁ ଆସି ପଚାରିବେ, ମୋର ଏଇଟା କାମ ଟିକେ ଥିଲା, ଆପଣଙ୍କ ପାଖକୁ ଆସିଥିଲି। ସିଧା କହିବେ, ଆପଣ ଖାଇଛନ୍ତି ନା? ଆସ, ବସ, ଖାଅ। ନିଜେ ନ ଖାଇ ତାକୁ ଦେବେ। ଏପରି ସେ ଅନେକ ଥର ଉପବାସରେ ରହିଛନ୍ତି। ସେ ପରର ଦୁଃଖରେ ସବୁବେଳେ କାତର ଥିଲେ। ପରହିତ ପାଇଁ ତାଙ୍କର ଜୀବନ ଧାରଣା। ତାଙ୍କ ମୁହଁରେ ସଦାସର୍ବଦା ଦୁଃଖର ଭାବ, କିନ୍ତୁ ସେ ଦୁଃଖ ଚେତନା ଭିତରେ କେବେ ବି ତାଙ୍କଠି ନଥିଲା ନିରାଶୟ ଭାବ। ସେ ସବୁବେଳେ କର୍ମଠ। ତାଙ୍କ ଭାଷା ଭିତରେ ସତେ ଅବା ଥିଲା ମଡ଼ାକୁ ଜିଇଁବାର ମନ୍ତ୍ର। ସେ ଶକ୍ତି ହୃଦୟ ଭିତରୁ ଆସୁଥିଲା, ଆସୁଥିଲା ତାଙ୍କର ଅସରନ୍ତି ସ୍ନେହ ଭଣ୍ଡାରରୁ। ଆଉ ଅଟଳ ଈଶ୍ୱର ବିଶ୍ୱାସୀ ଥିଲେ। ସେ ବଢ଼ିରେ ଦେଖିଥିବା ଗରିବମାନଙ୍କର ମେଘ ଗଳିଲା ଘର ଛପର ହୋଇନଥିବ, ତା ଛୁଆ ପିଲା କେଉଁଠି ମୁଣ୍ଡ ଗୁଞ୍ଜିଥିବେ, ପର ଗୋଡ଼ରେ କଣ୍ଟାଟିଏ ପଶିଲେ ସତେ ଯେମିତି ତାଙ୍କରି ଗୋଡ଼ରେ ହିଁ ପଶେ। ଆଉ କାହାକୁ ଖରା କାଟିଲେ ତାଙ୍କୁ କାଟେ, କାହାକୁ ଶୀତ କଲେ ତାଙ୍କୁ ଶୀତ ଲାଗେ। ଯେମିତି ସେ ଆତ୍ମାରେ ଯାଇ ପରର କାୟା ଭିତରେ ପଶି ପରର ଅନୁଭୂତିକୁ ନିଜେ ଅନୁଭବ କରୁଥିଲେ, ଆଉ ନିଜର ଅନ୍ତର ଭିତରେ ସମସ୍ତଙ୍କ ଅନୁଭୂତିକୁ ଅନୁଭବ କରିପାରୁଥିଲେ। ଗୋପବନ୍ଧୁ ଦାସ ପର ବେଳକୁ ଏତେ କରୁଣାମୟ, ନିଜ ଉପରେ ଏଡ଼େ କଠୋର ମଣିଷ। ସେ ସଦାବେଳେ କହୁଥିଲେ, ଏ ଦେହଟା କ'ଣ ମୁଁ? ଏଇଟା ମୋ ବାହନ, ଯେମିତି ଗୋଟାଏ ଘୋଡ଼ା। ୟାକୁ ମୋତେ ଭଗବାନ ଦେଇଛନ୍ତି, ୟାକୁ ମୁଁ କାମ କରେଇବି ବୋଲି। ସେଥିପାଇଁ ତ ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁ ଦାସ ସେ କର ବୋଲି ଯାହା ଉପଦେଶ ଦେଉଥିଲେ, ଆଗ ତାହା ବାରମ୍ବାର ନିଜେ କରି ଜଗତକୁ ଦେଖାଉଥିଲେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ, କାହିଁକି ନା ମୋତେ ଏମିତି ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ। ଆପଣମାନେ ମୁଁ ଏମିତି ଭିଡ଼ିଓ ଯେବେ ବି ଯାହା ଛାଡ଼ିବେ, ଆପଣମାନେ ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ପାଇପାରିବେ। ଧନ୍ୟବାଦ।